ଆରେ ଧନ ଆଜି ଭିଡ଼ିଓ ହବନି? ଭିडिଓ ନା କଦଳଟେ ହବ। କଣ ମୋ ଏମିତି ଅଛ ଟିଟିକି ମ? ଛାଡିକି ତାକୁ ଏଇ ଅବସ୍ଥା କଲ, ପୁଣି ତମ ଭିଡିଓରେ ପଡିଛି। ମୋର ବି ବହୁତ ମନ ଖରାପ ଅଛି, ମୋ ଛୁଆଟା ଏମିତି ହେଇଯାଇଛି। ସବୁ ତମରି ପାଇଁ ହେଲା। ମୁଁ ମନା କଲି ତମେ ତାକୁ ଛାଡନି, କାହିଁ ତାକୁ ଉଡିବା ପାଇଁ ଛାଡିଲ? ଓହୋ, ଆଉ ଉଡ଼େଇବିନି ଆଉ। ଯଦି ତାକୁ ଦାୟିତ୍ୱ ରଖିପାରିବନି ଛାଡିଲ କଣ ପାଇଁ? ତମେ ଛାଡି ନଥାନ୍ତ ନା ବିଲେଇ ଆସିକି ନେଇନଥାନ୍ତା? ଓହୋ। କଣ କରିଛି ମୋ ପିଲାକୁ ଦେଖିଲ ଖଣ୍ଡିଆ କରିକି? ମୋ ପିଲା ପୁରା ଡରି ଯାଇଛି, ସେଥିପାଇଁ ମତେ ମମି ବି ଡାକୁନି। ଓହୋ, ରଖ ଆଜି ନ କର ଭିଡ଼ିଓ, ଆଉ କେମିତି କଣ କରିବା। ଗେଲ ହଉଛି, ପଳେଇ ଆସୁଛି, ତା ଭଲ ଲାଗୁନି, ସେ ଆସୁଛି ତାକୁ ମାନେ ମୁହଁ ଦେଖଉଛି ଖାଲି ତା ଥଣ୍ଟକୁ ମୁଁ ଆଉଁସିବା ପାଇଁ। ଓହୋ। ସେ ଶୋଇ ବି ପଇଲାଣି, ମୁଁ ଆଉଁସୁଛି ସେ ଶୋଇଯାଉଛି। ଟିଟୁ ବାବା କଣ ହେଇଛି ଲୋ? ବିଲେଇ ନେଇ ଯାଇଥିଲା, ତାକୁ କାମୁଡିଲୁନୁ। ଏଇନୁ କେମିତି ମୁଁ ହାତ ଦେଖିଲେ ମତେ ଏଇନୁ କାମୁଡିବ। ତାକୁ କାମୁଡି ପାଇଲୁନୁ, ତତେ ସେ ନେଇକି ପଳେଇଲା କାମୁଡିକି। ସବୁ ବାବାର ଭୁଲ ନା? ବାବାକୁ ଆମେ ମାରିବା ହେଲା, ଏମିତି ମାରିବା ଚାପୁଡା। ମୋ ଧନଲୋ କଣ ହେଇଛି ଲୋ? ଆଇଲୁ ଆଇଲୁ ଆଟି ପାଖକୁ ଆଲୋ, ଆମର ଟିକେ ଆଉଁସି ଦେ ଆଇଲୁ। ମୋ ଧନ ପୁରା ଗୁମସୁମ ହେଇଯାଇଛି। ସେ ବିଲେଇ ତା କଥା ବୁଝି ଦଉଛି ମୁଁ। ଆଲୋ ମୋ ବାବା, ମୋ ଟିଟୁ ବାବା, ଆଜି ମମି ଡାକିବୁନୁ? ମମି ଡାକିବୁନୁ? ଧନ ଓଲୋ, ଓଲୋ ମୋର ଓଲୋ। ନା ନା କିଛି ହବନି, ମୁଁ ହଳଦୀ ଲଗେଇ ଦେଇଛି, କିଛି ହବନି, ଭଲ ହେଇଯିବ।